ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ଅଜ୍ଞାତ ବାସର ମହାଖୁଲାସା। ସେପ୍ଟେମ୍ବର 21-25 କେଉଁଠି ଥିଲେ ଦିବ୍ୟଶଙ୍କର? ରାୟପୁରରେ ଯାଇ ମମିତା ଓ ଗୋବିନ୍ଦଙ୍କ ମଧ୍ୟରେ ସାଜିଥିଲେ କି ମଧ୍ୟସ୍ଥି? ଆର୍ଟିଆଇ ତଥ୍ୟରୁ ମିଳିଥିବା ଗସ୍ତ ସୂଚୀକୁ ନେଇ ବଡ଼ ସନ୍ଦେହ। ବିରୋଧୀଙ୍କ ଅଭିଯୋଗ ଉପରେ ଲାଗିଲା କି ମୋହର? ସୂଚନା ଅଧିକାର ଆଇନ ଅନୁସାରେ ମିଳିଥିବା ଗୃହ ରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଏହି ଗସ୍ତ ସୂଚୀ ସୃଷ୍ଟି କରିଛି ପ୍ରଶ୍ନ। ଦିବ୍ୟଶଙ୍କର ମିଶ୍ର ରାୟପୁର ଯାଇ ମମିତା ଓ ଗୋବିନ୍ଦ ସାହୁଙ୍କ ମଧ୍ୟରେ ବୁଝାମଣା କରିବାକୁ ଉଦ୍ୟମ କରିଥିବା ନେଇ ବିରୋଧୀଙ୍କ ଅଭିଯୋଗର ଆଧାରକୁ ଦୃଢ଼ କରୁଛି। ଦେଖନ୍ତୁ ଏ ଦସ୍ତାବିଜକୁ। ଦିବ୍ୟଶଙ୍କର ମିଶ୍ର ସେପ୍ଟେମ୍ବର 21 ଭୁବନେଶ୍ୱରରୁ ଯାଇଛନ୍ତି କଣ୍ଟାବାଞ୍ଜି, ସେଠାରେ ରହିଛନ୍ତି। 25 ଯାଇଛନ୍ତି ଭବାନୀପାଟଣା। ଏବେ ବଡ଼ ପ୍ରଶ୍ନ, ଏହି 4 ଦିନ କେଉଁଠି ଥିଲେ ଦିବ୍ୟଶଙ୍କର? କାହିଁକି ନାହିଁ ଗସ୍ତର ବିବରଣୀ? ଜାଣିଶୁଣି ଚାପି ଦିଆଯାଇଛି କି? 1-31 ଯାଏ ମାନେ ମନ୍ତ୍ରୀଙ୍କ 2 ଡାଏରୀ ମାଗିଥିଲି ମୁଖ୍ୟ ଶାସନ ସଚିବକୁ, ଆଉ ମୁଖ୍ୟ ଶାସନ ସଚିବ ପାଖରୁ ମୋର ଗୋଟେ ତଥ୍ୟ ଆସିଲା। ସେଥିରୁ ମୁଁ ଦେଖିବାକୁ ପାଇଲି ଯେ 18, 19, 20 ଏଇ 3 ଦିନ ଭିତରେ ମନ୍ତ୍ରୀଙ୍କର କୌଣସି 2 ଡାଏରୀ ନାହିଁ, ବା 3 ଦିନ ଯାକ ଗ୍ୟାପ୍ ଅଛି। ଏବେ ଶୁଣନ୍ତୁ, ଦିବ୍ୟଶଙ୍କରଙ୍କ ରାୟପୁର ଗସ୍ତ ନେଇ କି ସାଂଘାତିକ ଅଭିଯୋଗ ଆଣିଥିଲେ ବିରୋଧୀ? ବରିଷ୍ଠ ବିଜେପି ନେତା ବିଜେ ମହାପାତ୍ର ଅଭିଯୋଗ କରିଥିଲେ ରାୟପୁରରେ ଥିବା କୁଲ ହୋମ୍ ଆପାର୍ଟମେଣ୍ଟରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ତାଙ୍କ ଘନିଷ୍ଠ ସହଯୋଗୀ ଗୋବିନ୍ଦ ସାହୁ ମମିତା ସହିତ କମ୍ପ୍ରମାଇଜ୍ କରିବାକୁ ଡିଲ୍ କରିଥିଲେ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଦେଇଥିଲେ ସାଂଘାତିକ ତଥ୍ୟ, କହିଥିଲେ ସେପ୍ଟେମ୍ବର 20-23 ମଧ୍ୟରେ ମମିତାଙ୍କୁ ମାରିବା ପାଇଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ରାୟପୁରସ୍ଥିତ ବାସଭବନରେ ହୋଇଥିଲା ସୁଚିନ୍ତିତ ଯୋଜନା। 20 ସେପ୍ଟେମ୍ବରରେ ମମିତା ଘରୁ ବସ୍ ଯୋଗେ ବାହାରିଥିଲେ, ସେଠୁ ମମିତାଙ୍କୁ ରାୟପୁର ନେଇଥିଲା ଗୋବିନ୍ଦ। ମନ୍ତ୍ରୀଙ୍କ କୁଲ ହୋମ୍ ଆପାର୍ଟମେଣ୍ଟରେ 4 ଦିନ ଧରି ମମିତାଙ୍କ ସହ ବୁଝାମଣା କରିବାକୁ ଚେଷ୍ଟା କରିଥିଲେ ଉଭୟ ଗୋବିନ୍ଦ ଓ ଦିବ୍ୟଶଙ୍କର ମିଶ୍ର। ଏପଟେ ଗସ୍ତ ସୂଚୀରେ ଦିବ୍ୟଶଙ୍କରଙ୍କ 21-25 ଅଜ୍ଞାତବାସ। ରାୟପୁରରେ ମନ୍ତ୍ରୀଙ୍କର ଘର ଅଛି, ଇଏ 2 ଜଣ ଯାଇଛନ୍ତି, ମନ୍ତ୍ରୀ ଯାଇଛନ୍ତି, ସେଠି ବସି ଶେଷ ମୁହୂର୍ତ୍ତରେ ଏକ ସମାଧାନର ବାଟ ବାହାର କରିବା ପାଇଁ ଚେଷ୍ଟା କରିଛନ୍ତି। ମାନ୍ୟବର ମନ୍ତ୍ରୀ କେତେଥର ରାୟପୁରରେ ଯାଇଛନ୍ତି, ସରକାରୀ କାର୍ଯ୍ୟରେ କେତେଥର ଯାଇଛନ୍ତି ଏବଂ ନିଜର କାର୍ଯ୍ୟରେ କେତେଥର ଯାଇଛନ୍ତି, ଇଏ ସବୁ ଜିନିଷ ଖୁଲାସା ହେବା ଦରକାର। ଦିବ୍ୟଶଙ୍କର ମିଶ୍ରଙ୍କ ଅଜ୍ଞାତ ବାସର ରହସ୍ୟ କ'ଣ? ରାୟପୁର ଯାଇ ଗୋବିନ୍ଦ ଓ ମମିତାଙ୍କ ମଧ୍ୟରେ ଡିଲ୍ କରିବାକୁ ଉଦ୍ୟମ କରିଥିଲେ କି ଗୃହ ରାଷ୍ଟ୍ରମନ୍ତ୍ରୀ? ବିଜେ ମହାପାତ୍ରଙ୍କ କହିବା ଅନୁସାରେ ଦିବ୍ୟଶଙ୍କରଙ୍କ ରାୟପୁର ଗସ୍ତ ସମ୍ପର୍କରେ ପୋଲିସ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲା। ତାହେଲେ ସବୁ କାହିଁକି ଆସିଲାନି ତଦନ୍ତ ପରିସରକୁ? କାହିଁକି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସୁରକ୍ଷାରେ ସରକାର? ସମ୍ବଲପୁରରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।